ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ବ୍ଲକ ପ୍ରଶାସନ ତତ୍ପରତା ପ୍ରକାଶ ପାଇଛି। ଅଦିନିଆ ବର୍ଷା ଓ ବାତ୍ୟାକୁ ନେଇ ଲୋକଙ୍କୁ ଆଗୁଆ ସତର୍କ ସଚେତନ କରାଇଛି ଅସ୍ତରଙ୍ଗ ପ୍ରଶାସନ। ଅଟୋରେ ଡାକବାଜି ଯନ୍ତ୍ର ସହାୟତାରେ ନଦୀକୂଳିଆ ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ କରାଇବା ସହିତ ଚାଷୀଙ୍କୁ ମଧ୍ୟ ସତର୍କ କରାଇଛି ପ୍ରଶାସନ। ବିଶେଷକରି ଧାନ ଅନ୍ୟାନ୍ୟ ଫସଲ ଅମଳ ହୋଇଥିବାରୁ ଧାନକୁ ତୁରନ୍ତ ଅମଳ କରି ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି।